ଇଲେକ୍ସନ୍ ର ଅପଡେଟ୍ ନ୍ୟୁଜ୍ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଭିଡିଓ ଆପଣଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଭଦ୍ରକ ଟିଭି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ଯେତେ ପାଖେଇ ଆସୁଛି, ବରିଷ୍ଠ ନେତା ଦାମ ରାଉତ କୁ ନେଇ ଆଲୋଚନା ସେତେ ବଢି ଚାଲିଛି। ତେବେ ଏବେ ବିଜେପି ନେତା ଦାମ ରାଉତ ଏମିତି ଏକ ବୟାନ ଦେଇଛନ୍ତି ଯେଉଁଟାକି ରାଜ୍ୟ ରାଜନୀତିକୁ ଥରହର କରିଦେଇଛି। ଦାମ କହିଛନ୍ତି, ମୋତେ ନବୀନ ସରକାର ଯେମିତି ନିନ୍ଦିତ କରିଛନ୍ତି, ମୁଁ ବି ତାଙ୍କୁ କଡ଼ା ଜବାବ ଦେବି। ତେବେ ପାରାଦୀପରେ ହେବାକୁ ଥିବା ତ୍ରିମୁଖୀ ଲଢ଼େଇରେ ତାଙ୍କର ପୁଅର ସାଥ ଦେଉନାହାନ୍ତି ଦାମ ରାଉତ। ନବୀନ ସରକାରକୁ ଜବାବ ଦେବା ପାଇଁ ଦାମ ତାଙ୍କର ପୁଅ, ଝିଅ ଏବଂ ପତ୍ନୀଙ୍କ କଥା ଶୁଣୁନାହାନ୍ତି। 2019 ନବୀନ ସରକାର ସରକାର ଗଠନ କରିପାରିବେନି ବୋଲି ଦାମ ଦମ୍ଭର ସହିତ କହିଛନ୍ତି। କେମିତି ନବୀନ ସରକାରକୁ ଓଡ଼ିଶାରୁ ହଟେଇବେ ବୋଲି ଦାମ ପାରୁ ପର୍ଯ୍ୟନ୍ତ ପ୍ରୟାସ କରିଚାଲିଛନ୍ତି ଏବଂ ଦାମ କହିଛନ୍ତି ଯେ ମୁଁ ପାରିବି କି ନାହିଁ ଜାଣିନାହିଁ, ହେଲେ ନବୀନ ସରକାରକୁ ଓଡ଼ିଶାରୁ ହଟେଇବା ପାଇଁ ପ୍ରୟାସ କର। ଦାମ ପୁଣି ମଧ୍ୟ କହିଛନ୍ତି, ମୋର 40 ବର୍ଷର କ୍ୟାରିୟରକୁ ଗୋଟିଏ ମୁହୂର୍ତ୍ତରେ ଧ୍ୱଂସ କରିଦେଇଛନ୍ତି ନବୀନ, ତେଣୁକରି ମୁଁ ଭାରତୀୟ ଜନତା ପାର୍ଟିରେ ନବୀନ ବିରୁଦ୍ଧରେ ଓଡ଼ିଶାରେ ନବୀନ ସରକାରକୁ ହଟେଇବା ପାଇଁ ଲଢ଼ିବି। ସେଥିପାଇଁ ବିଜେପି ନେତା ଦାମ ରାଉତ ତାଙ୍କର ପୁଅ, ଝିଅ ଏବଂ ପତ୍ନୀଙ୍କ କଥା ନ ଶୁଣି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଗେଇ ଚାଲିଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ ଏବଂ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ରାଜନୈତିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ। ତେବେ ରହୁଛୁ, ଧନ୍ୟବାଦ, ଆମେ ଦେଖା ହେବୁ ନୂଆ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।